Hello everyone, welcome to my channel. ତ ଆଜିର ଆମେ ମୁଁ ବନେଇବାକୁ ଯାଉଛି ଗୋଟେ ଭଲ ଚାରୁ, ଯେଉଁଟାକି ତେନ୍ତୁଳି ଚାରୁ। ଏଇଟା ଆପଣମାନେ ସମସ୍ତେ ଖାଇଥିବେ ବହୁତ ଘରେ, ଅଳ୍ପ ବହୁତ, ବଟ୍ ଆଜି ମୁଁ ତା'ର ରେସିପି ବନେଇବା ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ମୁଁ ବହୁତ କମ୍ ଇନଗ୍ରେଡ଼ିଏଣ୍ଟ ନେଇକି ହିଁ ଏଇଟା ବନେଇଛି ଆଣ୍ଡ that ବହୁତ କମ୍ ଟାଇମ୍ରେ ବନେଇଛି। ଏମିତି ଘରେ ବସୁଥିଲି, ପଢ଼ୁଥିଲି, ଇଚ୍ଛା ହେଲା ଚାରୁ ଖାଇବା ପାଇଁ। ତ ଯଦି ଆପଣଙ୍କୁ ପସନ୍ଦ, ଦୟାକରି ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ତ ଏଥିପାଇଁ ଦରକାର ମାତ୍ର ଅଳ୍ପ ଟିକିଏ ଭୃସଙ୍ଗା ପତ୍ର, ଟିକିଏ ଚାଟ୍ ମସଲା ଘରେ ଥିଲା ତ ସେଥିପାଇଁ ମୁଁ ନେଇଗଲି। ଆପଣ ଚାହିଁଲେ କଳା ଲୁଣ ବି ୟୁଜ୍ କରିପାରିବେ। ଆଉ ଏଥିରେ ମୁଁ ବାଟିକି ରଖିଛି ପୁଦିନା ଏବଂ ଯେଉଁ ଅଦା ଏବଂ କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଛି। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଟିକେ ସୋରିଷ ତେଲ ନେଇଛି କରେଇରେ। ଆପଣ ଯେତିକି ବି ନେବେ କ୍ୱାଣ୍ଟିଟି, ସେତିକିରେ ସୋରିଷ ତେଲ ପକାଇବେ ଏବଂ ସେଥିରେ ମୁଁ ଟିକେ ଫୁଟଣ ବା ଜିରା, ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ତାକୁ ପକାଇକି ଟିକେ ଛିଞ୍ଚି ଯେଉଁ ଫୁଟଣ କରିଦେବେ। ଫୁଟଣ କରିଦେଲେ କ'ଣ ହେବ ନା, ଛୁଙ୍କଟା ବହୁତ ଭଲ ସ୍ମେଲ୍ ଆସିବ। ତାଠୁ ତଡ଼କାଟା ବାଜିଲେ ସେଇଟା ଆହୁରି ଫ୍ରେଶ୍ ଲାଗିବ ଖାଇଲା ବେଳକୁ। ତ ହେଇଗଲା ପରେ ମୁଁ କାଟିକି ରଖିଥିଲି ଆମର ଯେଉଁ ରସୁଣ, ରସୁଣକୁ ଛେଚିକି ରଖିଥିଲି। ତ ସେ ଛେଚା ରସୁଣକୁ ମୁଁ ଏଥିରେ ପକାଇ ନେଉଛି, ଦେଖିପାରୁଥିବେ। ତ ମୁଁ ଏ ବ୍ଲଗ୍ ଚ୍ୟାନେଲ୍ଟା ବନେଇଛି, ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ହେଲେ ଏ ଚ୍ୟାନେଲ୍ଟା ଆଗକୁ ବଢ଼ିବ। ତ ଦେଖିପାରୁଥିବେ କି ମୁଁ ଏବେ ଭୃସଙ୍ଗ ପତ୍ର ବି ପକାଇ ଦେଇଛି। ଆଉ ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ବହୁତ ବଢ଼ିଆ ଛୁଙ୍କଟା, ମାନେ ବାସ୍ନାଟା ବି ବହୁତ ଭଲ ଆସୁଛି। ୟାକୁ କିଛି ସମୟ ଆମେ ଷ୍ଟର୍ କରିବା, because ଟିକେ ଷ୍ଟର୍ କଲେ ହିଁ ଏଇଟା ଭଲସେ ଭାଜି ହେଇଯିବ। ତ ୟା ପରେ ମୁଁ ଯେଉଁ ବାଟିକି ରଖିଥିଲି ପୁଦିନା ଏବଂ କଞ୍ଚା ଲଙ୍କା ଆଉ ଯେଉଁ ଅଦାର ଯେଉଁ ଛେଚିକି ରଖିଥିଲି ପେଷ୍ଟ, ତାକୁ ମୁଁ ଏଥିରେ ପକାଇଦେବି। ପକାଇକି କିଛି ସମୟ ପାଇଁ ମୁଁ ଷ୍ଟର୍ କରିବି। ତାପରେ ମୁଁ ତେନ୍ତୁଳି ଯେଉଁ ଘରେ ଥିଲା ତାକୁ ରଖିଦେଇଛି ଆଗରୁ। ତେନ୍ତୁଳି ମୁଁ ବତୁରେଇନି, because ତେନ୍ତୁଳି ଏଥିରେ ସିଝିଯିବ ତ ଅଟୋମେଟିକାଲି ତା ଟେଷ୍ଟ ଆସିଯିବ, ସେଥିପାଇଁ ମୁଁ ଆଉ ବେଶୀ ବତୁରେଇଲିନି। ୟାକୁ ବହୁତ ଅଳ୍ପ ସେକେଣ୍ଡ ପାଇଁ ମୁଁ ଏମିତି ଟିକେ ଷ୍ଟର୍ କରିଦେବି। ଟିକେ ସଟେ କରିଦେଲେ ଭଲସେ ୟାର ଟେଷ୍ଟ ଆସିଯିବ। ତାପରେ ପାଣି ଦେଇଦେବି। ସେ ଯେଉଁଥିରେ ମୁଁ ଗୋଳେଇକି ରଖିଥିଲି ପେଷ୍ଟଟାକୁ, ସେଥିରେ ଟିକେ ପାଣି ମିଶାଇକି ମୁଁ ଦେଇଦେଲି। ଯେତିକି ପାଣି ଆମକୁ ଦରକାର, ଆମେ ସେତିକି ହିଁ ପାଣି ଦେବା। ତ ମୁଁ ପାଣି ଦେଇଦେଲି। ପାଣି ଦେଇକି ୟାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ମୁଁ ତେନ୍ତୁଳିରେ ଚିନି ମିଶାଇକି ରଖିଥିଲି। ତ ଆପଣଙ୍କୁ ଯଦି ଆଉ ଟିକେ ଚିନି, ଯଦି ଚିନି ନଥିବ ତେନ୍ତୁଳିରେ, ତ ଆପଣ ଚିନି ଡେଫିନେଟଲି ଏଥିରେ ଟିକେ ପକାଇବେ। ଏଥିରେ ଯେହେତୁ ଚିନି ଥିଲା, ସେଥିପାଇଁ ମୁଁ ଚିନି ପକାଇଲିନି। ତ ଏବେ ଆପଣ ଏଥିରେ ପାଣି ଆଉ ଟିକେ ଦେଇଦେଲି, because ମୋତେ ଟିକେ କମ୍ ବେଶୀ ଲାଗିଲା, ତ ସେଥିପାଇଁ ଏଥିରେ ମୁଁ ଚାଟ୍ ମସଲା ଏବେ ମୁଁ ଭଲସେ ପକାଇ ଦେଉଛି, because କଳା ଲୁଣ ମୋ ପାଖେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଥିରେ ଚାଟ୍ ମସଲା ପକାଇ ଦେଇଛି। ସ୍ଲୋ ସ୍ଲୋରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମତଲବ ଯାହା ବି ମୋ କରେଇରେ ବନୁଛି, ସେଇଟା ଲାଇଭ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚୁଛି। ଲାଇଭ୍ ତ କହିବିନି, because A video edit ହିଁ କରିନି ମୁଁ। ଜଷ୍ଟ ଟିକେ ଆପଣଙ୍କୁ ଖାଲି ମତଲବ ଦେଖାଉଛି କି କେମିତି ନର୍ମାଲି ପିଲା ହଷ୍ଟେଲରେ ରହିଲେ ବି, ହଟ୍ ଜଗ୍ରେ ବି ସେମାନେ ବି ଏଇଟା ଆରାମରେ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଟାଇମ୍ ଆସିଗଲାଣି। ଲୁଣ ପକାଇ ଦେଇଛି। ଯେତିକି ଲୁଣ, ସଫିସିଏଣ୍ଟ ଲୁଣ ଦରକାର, ସେତିକି ହିଁ ମୁଁ ପକାଇଛି, because ଯେଉଁମାନେ ବ୍ଲଡ଼ ପ୍ରେସର ପେସେଣ୍ଟ, ସେମାନେ ବେଶୀ ଲୁଣ ଖାଆନ୍ତିନି, ସେଥିପାଇଁ ବହୁତ କମ୍ ଲୁଣ ମୁଁ ଏଠି ୟୁଜ୍ କରିଛି। ତ ୟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। 5ରୁ 10 ମିନିଟ୍ ବି ନୁହଁ, 5ରୁ 6-7 ମିନିଟ୍ ପରେ ୟା ଲୁକ୍ଟା ଏମିତି ହିଁ ଆସିଯିବ। ଆପଣ ଚାହିଁଲେ ୟାକୁ ଆଉ ଗାଢ଼ା ଲୁକ୍ ବି ଦେଇପାରିବେ। ଧନ୍ୟବାଦ।